ସୋମବାର ଦିନ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ମଞ୍ଚାବନ୍ଧାଠାରେ ଥିବା ଏକ କାଚ କମ୍ପାନୀରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ତେଣୁ ବାରିପଦା ଓ ବେତନଟି ଦୁଇଟି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଦୀର୍ଘ 8 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ନିଆଁ ଲାଗିବା ଫଳରେ କାଚ ବୋତଲଗୁଡ଼ିକ ଫାଟିବାରୁ ଗୋଦାମ ଭିତରକୁ ପଶି ନିଆଁକୁ ଆୟତ୍ତ କରିବା ପାଇଁ ସମ୍ଭବ ହୋଇନଥିଲା ବୋଲି ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ କାଚ ଫ୍ୟାକ୍ଟ୍ରି ଭିତରେ ଥିବା ଲକ୍ଷାଧିକ ଟଙ୍କାର କାଚ ଓ ପେଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବୋଟଲ ୱାସ ସବୁ ସବୁ ଫ୍ୟାକ୍ଟ୍ରି ଆଉ ସେ ଫ୍ୟାକ୍ଟ୍ରିରେ ଆମର ସବୁ ପହଞ୍ଚା ହେଉଛି ଆଉ ଏଠି ନିଆଁ ଲାଗିଛି, ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା ଆଜ୍ଞା। କ'ଣ କାମ ଏଠି ଚାଲିଥିଲା? ଏସବୁ ବୋଟଲ ସବୁ ଲିକ୍ୱର ବୋଟଲକୁ ୱାସ୍ କରିକି ଆମେ କମ୍ପାନୀକୁ ପଠାଉ। କେତେ ଟଙ୍କାର ଆପଣ ନଷ୍ଟ ହୋଇଛି? ହଁ, 3-4 ଲକ୍ଷ ଟଙ୍କା ନଷ୍ଟ ହୋଇଛି ଆଜ୍ଞା। ଯେ କେତେବେଳେ ନିଆଁ ଲାଗିଲା? ରାତି 12:30 ଗୋଟେ ଭିତରେ ନିଆଁ ଲାଗିଥିଲା। ସେ ଆମର ଯେ ଜଣେ ଷ୍ଟାଫ୍ ଏଠି ରୁହନ୍ତି, ସେ ଷ୍ଟାଫ୍ ଯେତେବେଳେ ବାହାରକୁ ଗଲେ, ବାହାରକୁ ଦେଖିଲେ ଯେ ଏଠି ଧୂଆଁ ଏତେ ବାହାରୁଛି କ'ଣ ପାଇଁ, ସେ ସେଠୁ ଦେଖିକି ଜାଣିଲେ ଯେ ଏଠି ନିଆଁ ଲାଗିଛି। ସେ ତୁରନ୍ତ ସମସ୍ତଙ୍କୁ ଖବର ଦେବା ପରେ ସମସ୍ତେ ଆମେ ସେଠି ପହଞ୍ଚିଲୁ। ପହଞ୍ଚିକି ସମସ୍ତେ ଫାୟାର ଗାଡ଼ିକୁ ଡାକିକି ପଠାଇଲୁ ଆଉ ବାକି ଗାଁ ସାହି ପଡ଼ିଶା ଲୋକକୁ ଡାକିକି ପଠାଇକି ଆମେ ଯେମିତି ଉଦ୍ଧାର କରିବା କଥା ଉଦ୍ଧାର କାମ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ଆଉ କେତେ ଲେବର ଏଠି କାମ କରୁଥିଲେ? 50-60 ଲେବର କାମ କରୁଛନ୍ତି। ତେବେ ଯେଉଁ ଏତେ ଲେବର କାମ କରୁଥିଲେ, ସେମାନଙ୍କର ସେଫ୍ଟି କିମ୍ବା ଫାୟାର ସେଫ୍ଟି ପାଇଁ ଆପଣ କୌଣସି ବ୍ୟବସ୍ଥା ଗ୍ରହଣ କରିଥିଲେ? ନା ସାର୍, କରିନି। ଆମର ତ ଏଇଟା ଭଡ଼ା ଘର ସାର୍, ମୁଁ ତ କିଛି କରୁଛି। ଏଠି ମାଲିକ କିଏ ମାଲିକ ଅଛନ୍ତି? ଫ୍ୟାକ୍ଟ୍ରି ମାଲିକ ଅଛନ୍ତି ଯୋଗେଶ ବାବୁ, ଯୋଗେଶ ଗୁପ୍ତା। ତାଙ୍କର ବିହାର। ସୂଚନାଯୋଗ୍ୟ କି ଏହି କାଚ କମ୍ପାନୀ ଜୁହି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡକୁ ଗତ 2013 ଭଡ଼ା ସୂତ୍ରରେ ବିହାର ଅଞ୍ଚଳର ଯୋଗେଶ ଗୁପ୍ତା ନାମକ ଜଣେ ବ୍ୟକ୍ତି ନେଇ ଚଳାଉଥିଲେ। ତେବେ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୁଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଖବର ପାଇଲୁ ଏବଂ ଏଠି ମୁଖ୍ୟତଃ ଆମର ଯେଉଁ ମଦର ଯେଉଁ ବୋତଲ ଗୁଡ଼ିକ ଏବଂ କାର୍ଟୁନ ଦ୍ୱାରା ଲୋଡ଼ କରାଯାଏ। ଏଠି ଦେଖିବାକୁ ଗଲେ ଫ୍ୟାକ୍ଟ୍ରି ବୋଲି ଏଇଟା କୁହାଯିବନି, ପ୍ରାୟ ଆମର ଯେଉଁ ପଟି ବା ଯେଉଁ ପେଟି ସବୁରେ ମଦ ବୋତଲ ସବୁ ମାନେ ଆଫ୍ଟର ୱାଶ୍ ପରେ ଏଗୁଡ଼ା ସବୁ ଲୋଡ଼ କରାଯାଏ। ଆଉ ସିଚୁଏସନ୍ ତ ଆମେ ପ୍ରଥମେ ତ ଦେଖିଲୁ ଯେତେବେଳେ ଧୂଆଁମୟ ଥିଲା ଏବଂ ଆମ ପ୍ରତି ଗୋଟେ ସିଚୁଏସନ୍ ଗୋଟେ ମାନେ ଟ୍ୟାକେଲ ଟାଇପ୍ର ଥିଲା, କେମିତି ନିଆଁକୁ ଆମେ କଣ୍ଟ୍ରୋଲ କରିବୁ। ଯାହା ହଉ, ଆମର କର୍ମଚାରୀମାନେ ବହୁତ ମାନେ ଦକ୍ଷତା ଦେଖାଇ ସେମାନେ ନିଆଁକୁ କଣ୍ଟ୍ରୋଲ କଲେ ଏବଂ ପ୍ରପର୍ ଭେଣ୍ଟିଲେସନ୍ ବି କରାଇଲେ ଏବଂ ଗ୍ୟାସ୍ ଫ୍ୟାସ୍ ସବୁ ବିଲ୍ଡିଂ ଭିତରୁ ବାହାରକୁ ସବୁ ନିର୍ଗତ କରାଇଲେ। ଏବଂ ବର୍ତ୍ତମାନ ପାଇଁ ଆମର 2 ଫାୟାର ଷ୍ଟେସନ୍ ପ୍ରାୟ 20-25 ଜଣ ଷ୍ଟାଫ୍ ଏନଗେଜ୍ ଅଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଆଉ 2-3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ନିଆଁ ଲିଭେ ଯାଇପାରିବ। କିନ୍ତୁ ଉକ୍ତ ଅଗ୍ନିକାଣ୍ଡରେ କେହି କାଜୁଆଲିଟି ନାହାନ୍ତି ଏବଂ କାହାର କିଛି ବି ଇଞ୍ଜୁରି କିଛି ହୋଇନାହିଁ। ହଁ, ଏଠି ଆମର ଯେଉଁ ବିଲ୍ଡିଂ କାଟାଗୋରି ଅଛି, ପ୍ରାୟ ସେମାନେ ଅନ୍ନୋନ୍ ଅଛନ୍ତି। ପ୍ରାୟ ଯେହେତୁ ଆମ ରୁଲ୍ଟେ 2017 ହେଇଛି, ତେଣୁକରି ତାଙ୍କୁ କୁହାଯିବ ଯେ କି ବିଲ୍ଡିଂରେ ଫାୟାର ସେଫ୍ଟି ନେବେ। ଏବଂ ଲାଇନ୍ କଟା ହୁଆ ଥା, ଲାଇନ୍ କଟା ହୁଆ ଥା ତ ପାଣି ଥା ନାହିଁ, ତୋ ହମ କହା ଜବ କ୍ୟା କରେ, ଚାଚି ତୋ ପାଣି ଲା କରକେ ବତା ରହା, ହମ ନିକଲ କେ ବାହର, ଚାଚି କୋ ବୁଲାଏଂଗେ ତଭି ନା, ହମ ଆବାଜ ଦିଆ ଟୁନା କୋ ପାତ୍ରୋ କୋ, ଆବାଜ ଦିଆ ତୁ ଜନୋ ଆୟା ସେବତି ଆୟା, ଇ 3-4 ତକଲୁ ଆୟା, ଡୋମା ଡୋମା ଆୟା, ଇ 5-6 ଆୟା, उसके बाद जो है सोची कि फायर ब्रिगेड को फोन किए, फायर ब्रिगेड को फोन किए, लेकिन ये हुआ कि फायर के लिए आधा घंटा के अंदर में फायर ब्रिगेड आया है। 1:15 में या 20 मिनट में आ गया होगा, 1:30 आ गया, 1:15 में हम फोन किए, 1:30 फायर ब्रिगेड आ गया। मयूरभंज जिला बारीपदारू बीजू सिंह संतोष बरजों रिपोर्ट, कोणार्क लाइव।